1971 ମସିହାରେ ଯେତେବେଳେ ସୁପ୍ରିମକୋର୍ଟ କହିଦେଲେ ଯେ ଷ୍ଟାଟାସକୁ କୁଡ୍ ବି ମେଣ୍ଟେନ୍, ତ ବର୍ତ୍ତମାନ ଷ୍ଟାଟାସକୁ ମେଣ୍ଟେନ୍ ହେଇସାରିବା ପରେ ଓଡ଼ିଶାର ଯେଉଁ ଅଖଣ୍ଡ କୋରାପୁଟ ଜିଲ୍ଲା ଯେଉଁଟା ଅଛି ଏବଂ ପଟିଆ ଯେଉଁଟା ଅଛି ତାର 21ଟି 22ଟି ରେଭିନ୍ୟୁ ଭିଲେଜ୍ ଏବଂ 7ଟି ହେମଲେଟ୍ ଏବଂ 4,443 ଯେଉଁ ପପୁଲେସନ୍ ତାର ଅଛି ବର୍ତ୍ତମାନ ଆମ ଅଧୀନରେ ଅଛି। ଏବଂ ତାପରେ ଆପଣ ଦେଖିଥିବେ ବର୍ତ୍ତମାନ ରାଜ୍ୟ ସରକାର 61 କୋଟି 53 ବାବୁ ଆପଣ ମୋ ଲକ୍ଷ ଟଙ୍କା କୁ ଗୋଲ ଗୋଲ ବୁଲୁ ରାସ୍ତା ପଙ୍କଜ ବାବୁ ଏବଂ ଆପଣ ମୋ ଟ୍ରେନ। ପ୍ରଶ୍ନର ଉତ୍ତରଟା ଡାଇରେକ୍ଟ ଦଉନାହାନ୍ତି। ଆଗେ ଟିକେ ଶୁଣନ୍ତୁ। ନାଇଁ ନାଇଁ ଆପଣ ଯୋଉଟା ଆପଣ କହୁଛନ୍ତି ଏଇଟା ସମସ୍ତେ ଜାଣିଛୁ, ମୋ ପ୍ରଶ୍ନର ସିଧା ଉତ୍ତର ଦିଅନ୍ତୁ। ନାଇଁ ଆପଣ ଆପଣ ଇତିହାସକୁ ଜାଣନ୍ତୁ, ନାଇଁ ଆପଣ ଇତିହାସକୁ ଜାଣନ୍ତୁନି। ଆପଣ କୁହନ୍ତୁ ଯେ ପ୍ରମିଳା ମ୍ୟାଡମ୍ ଯୋଉ କଥା ଉତ୍ତର ଦେଇଛନ୍ତି ଯେ ଅନୁପ୍ରବେଶ ନେଇକି ଜିଲ୍ଲା ପ୍ରଶାସନ ପାଖେ ତଥ୍ୟ ନାହିଁ, ଏଇଟା ସତ, ଏଇଟା ଠିକ୍? ନାଇଁ ଆମେ ଅନୁପ୍ରବେଶ କଥା ଆମେ ଆଲୋଚନା କାହିଁକି କରିବା? ବର୍ତ୍ତମାନ ଦେଖନ୍ତୁ ଗୋଟେ କଥା ହଉଛି ଆଜ୍ଞା କାହିଁ କରିବା ମାନେ ଏଇଟା ଗତକାଲିର ଅଛି, ଏଇଟା ବିଧାନସଭାରେ ଆନ୍ସର ଦେଇଛନ୍ତି ପ୍ରମିଳା ମଲ୍ଲିକ ଉତ୍ତର ଦେଇଛନ୍ତି। ଯଦି ରାଜ୍ୟ ସରକାର ମିଛ କହିବେ, ରାଜସ୍ୱ ବିଭାଗ ମିଛ କହିବ, ତାହେଲେ ଆଲୋଚନା ହବନି? ନାଇଁ ନାଇଁ ରାଜ୍ୟ ସରକାର ଶୁଣନ୍ତୁ ଆଇନଗତ କଥାକୁ ନେଇକି ସେ ଆଲୋଚନା କରିଛନ୍ତି, ବୁଝିଲେ କି ନାହିଁ? କଣ ଆଇନ ହଉଛି କଣ କି ଆମର ଆମ ଭିତରେ ଅନୁପ୍ରବେଶ କଥା ଆମେ କାହିଁ କହିବା? ଯେହେତୁ କୋରାପୁଟର କୋଟିଆ ହଉଛି କୋରାପୁଟର, ତେଣୁ ଅନୁପ୍ରବେଶ କଥା ଆମେ କାହିଁ ଆଲୋଚନା କରିବା? ଯଦି ଅନୁପ୍ରବେଶ କଥା ଆମେ ବାରମ୍ବାର ଆଲୋଚନା କରିବା ମାନେ ନିଶ୍ଚିତ ଭାବରେ ଏଟା ଭିନ୍ନ ପ୍ରସଙ୍ଗ ହେଇଯିବ। ଆଜ୍ଞା ମୋ କହିବା କଥା ହଉଛି, ନାଇଁ ଆପଣ ଆପଣ କୁହନ୍ତୁ କୋଟିଆ ହଉଛି ଓଡ଼ିଶାର ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଫେବୃଆରୀ 8, 2023ରେ ଆସିଥିଲେ, ଇଏ ସତ ନା ମିଛ? ବିଭିନ୍ନ ସମୟରେ ସେଠି ଭତ୍ତା ବାଣ୍ଟୁଛନ୍ତି, ଇଏ ସତ ନା ମିଛ? 2700 ଟଙ୍କା ଯେତେବେଳେ ଆନ୍ଧ୍ର ଦେଉଛି ସେଠି ଭତ୍ତା ବାଣ୍ଟୁଛି, ବିଭିନ୍ନ ଯୋଜନା କରୁଛି, ଇଏ ସବୁ ମିଛ? ଇଏ ସବୁ ମିଛ? ଏସବୁ ଶୁଣନ୍ତୁ ଏସବୁ ସେମାନେ ପ୍ରଚେଷ୍ଟା କରୁଛନ୍ତି କିନ୍ତୁ ସେଥିରେ ସେମାନେ ସଫଳ ହେଇପାରୁନାହାନ୍ତି। ଆଜ୍ଞା ପଡ଼ୋଶୀରେ ବହୁତ ଗୁଡ଼ିଏ ଅଞ୍ଚଳ ଅଛି, ଆପଣ ଦେଖିବେ ବିଭିନ୍ନ ଅଞ୍ଚଳ ଦେଖିବେ, ପଡ଼ୋଶୀରେ ବହୁତ ଗୁଡ଼ିଏ ପ୍ରଦେଶ ଅଛି। ପଙ୍କଜ ବାବୁ ଆପଣ କେବେ କୋଟିଆ ଯାଇଛନ୍ତି? ବହୁ କଥା ସେମାନେ ପ୍ରଲୋଭନ ଦେଖାଉଛନ୍ତି। ପଙ୍କଜ ବାବୁ ଆପଣ କେବେ କୋଟିଆ ଯାଇଛନ୍ତି? ଆଜ୍ଞା କୋଟିଆ କେବେ ଯାଇଛନ୍ତି? କୋଟିଆ ଆମ କୋରାପୁଟ ଜିଲ୍ଲା ହଉଛି ଆମର। ଆଜ୍ଞା କେବେ ଲାଷ୍ଟ ଯାଇଥିଲେ? ଆଜ୍ଞା ପ୍ରତି ମାସରେ ଯାଉଛୁ କୋଟିଆ, କୋଟିଆ କାହିଁ ଯିବୁନି ଆମେ? ଲାଷ୍ଟ କେବେ ଯାଇଥିଲେ? ଆମେ ଏବେ ଗତ ସପ୍ତାହରେ ଯାଇଥିଲୁ। ଆପଣଙ୍କ ଯାଇକି ଆସି ଆଜ୍ଞା ଏ ସରକାରଙ୍କର କୋଉ ମନ୍ତ୍ରୀ ଲାଷ୍ଟ 2 ବର୍ଷରେ ଥରେ ଯାଇଛନ୍ତି ମତେ ଟିକେ କହିଲେ? ଶୁଣନ୍ତୁ ମନ୍ତ୍ରୀ କିଏ ଗଲେ ନ ଗଲେ ମୁଁ କହିପାରିବି ନାହିଁ। ଆପଣଙ୍କ ଦଳ କେମିତି ମନ୍ତ୍ରୀ ଯିବା କଥା ନୁହଁ, ସେ ଆସିକି ଆନ୍ଧ୍ର କବ୍ଜା କଲାଣି, ସେଠି ଆସିକି ତିଆରି ଚାଲୁଛି, ନିର୍ମାଣ କାମ କରୁଛି, ଆପଣ କହୁଛନ୍ତି କିଏ ଯିବ ନ ଯିବ ମୁଁ ଜାଣିନି, ଯିବା କଥା କି ନୁହଁ ଆପଣ କୁହନ୍ତୁ। ଶୁଣନ୍ତୁ ରାଜନୈତିକ ପ୍ରସଙ୍ଗ କରିବା ଉଚିତ ନୁହଁ, ଏଟା ରାଜନୈତିକ କଥା ହଉଛି, ଏଟା ରାଜନୀତି, ଏଟା ଆମ ମା ମାଟିକୁ, ଇଏ ଆମ ମା ମାଟିକୁ ଆନ୍ଧ୍ର ଆସିକି ପଶିକି ଦଖଲ କରି ନେଲାଣି, ଦେଓମାଳି ଆମର ନୁହଁ ବୋଲି କହୁଛନ୍ତି, ଆପଣ କହୁଛନ୍ତି ରାଜନୀତି କରାଯାଉଛି।